ସମ୍ବାଦର ଜନ୍ମଦିନ ଗୋଟେ ଭଲ ଦିନ, ଶୁଭ ଅବସର। କାହାର ଜନ୍ମଦିନରେ ଯାଇକି କାହାକୁ ବିପଦରେ ପକାଯାଏନି, ମୁଁ ବିପଦରେ ପକେଇବିନି ଆଜି ବିଲକୁଲ। ନିଶ୍ଚିତ ଭାବେ ସୌମ୍ୟ ବାବୁଙ୍କ ଅନୁପସ୍ଥିତି ଆମ ସମସ୍ତଙ୍କୁ ତାଙ୍କୁ ଅଧିକା ଭଲ ପାଇବା ପାଇଁ, ତାଙ୍କୁ ଖୋଜିବା ପାଇଁ ଏକ ଅବସର ଦେଲା, ଏହାକୁ ନିଶ୍ଚିତ ଭାବେ ମୁଁ କହିପାରିବି। କିନ୍ତୁ ତାଠୁ ଅଧିକା ଖୁସି ଯେତେବେଳେ ଗୋଟେ ଟ୍ରାଞ୍ଜିସନ୍ ହୁଏ, ଯେତେବେଳେ ସନ୍ଧି ସମୟ ପରିବର୍ତ୍ତନ କରେ, ଇଏ କହି ପଚାରିକି ହୁଏ ନାହିଁ, ଅଚାନକ ହୁଏ। ଯେଉଁ ବି ପରିସ୍ଥିତିରେ ହଉ ପରିବର୍ତ୍ତନଟା ଭଲ କଥା। ସମ୍ବାଦରେ ବି ପରିବର୍ତ୍ତନ ହେଇଛି। ତନୟା ଆମ ଓଡ଼ିଆ ସମାଜର, ଓଡ଼ିଆ ଜନଜୀବନର 35 ବର୍ଷ ତଳ, ଠିକ୍ କହିବି ତନୟା? ହଁ, 35 ବର୍ଷ ତଳ ଠିକ୍ କହିଲି ତ। 35 ବର୍ଷ ତଳ ମାନେ କ'ଣ ହବ ତା ମାନେ ଆକୁ ଆଗାମୀ 13 ବର୍ଷ ପରେ ଭାଷା ଭିତ୍ତିକ ରାଜ୍ୟ ଭାବେ ଓଡ଼ିଶାକୁ 100 ବର୍ଷ ହବ 2036 ବେଳେ। 2047 ବେଳେ ଭାରତର ସ୍ୱତନ୍ତ୍ରତାର 100 ବର୍ଷ ପୂରିବ। ତାର ମାନେ ଆଗାମୀ ପଚିଶ ବର୍ଷ ଆମ ସମସ୍ତଙ୍କ ପାଇଁ ମହତ୍ତ୍ୱପୂର୍ଣ୍ଣ। ତେଣୁ ତନୟା 34+25, ଇଏ ତ କାମ ଆରମ୍ଭରେ ବୟସ। ସମ୍ବାଦ ଶତାବ୍ଦୀ ଧରିକି ରହୁ। ଆଜି ତନୟା ପାଇଁ ଏଇ ପାଇଁ ଏକ ଗୌରବର ମୁହୂର୍ତ୍ତ। ଇଏ ସମ୍ବାଦର ପ୍ରଥମ ଏଡିଟର କିଏ? ଓଡ଼ିଆ ଲୋକର ରୋମ ଟାଙ୍କୁରି ଥବ, ଆହେ ନୀଳ ଶୈଳ ପଡ଼ିଲେ। ତାଙ୍କୁ ମୁଁ ଧନ୍ୟବାଦ ଦେବି। ମୁଁ ଜାଣିନି ତନୟା ସୌମ୍ୟ ବାବୁଙ୍କର ସାମ୍ବାଦିକତା ଗୁଣଟା କେତେ, କେଉଁ ଢଙ୍ଗରେ, ବୋଧହୁଏ ଯୁଗ ବି ସମୟ ବି ପରିବର୍ତ୍ତନ ହେଉଛି, ନୂଆ ନୂଆ ଢଙ୍ଗରେ କମ୍ୟୁନିକେସନର ପ୍ରେଜେଣ୍ଟେସନର ଆବଶ୍ୟକତା ବି ହେବ, ହେଲାଣି ବି। ସେ ସମୟରେ ସିଏ ଯେଉଁ, ମୁଁ ତନୟାକୁ ଯେତିକି ଦୂରରୁ ଦେଖିଛି, ନୀଳ ଶୈଳକୁ ଏକ ନାଟକ ଭାବେ ସମାଜ ଆଗରେ ମଞ୍ଚସ୍ଥ କରିବା, ତାକୁ ନିଖୁଣତା ସହ ଓଡ଼ିଆ ଜନଜୀବନକୁ ପ୍ରତିପାଦିତ କରିବା, ଓଡ଼ିଆ ଚରିତ୍ରକୁ, ଆଜି ଯାହା ହେଉଛି ସେ ଚରିତ୍ରରେ ସେଇଆ ଥିଲା। ସବୁ ଲୋକମାନେ ଥିଲେ, ମଙ୍ଗରାଜ କେତେବେଳେ ଲଢ଼ୁଥିଲା ତ ମଙ୍ଗରାଜ କେତେବେଳେ ଷଡ଼ଯନ୍ତ୍ର ବି କରୁଥିଲା। ଏତିକି କଥା କହିବ, ଅଧିକ କିଛି କହିବେନି, ମୁଁ ପ୍ରମିସ୍ କରିବି, ମୁଁ ବିପଦ ପକେଇବା ପାଇଁ ଆସେନି। ନୀଳ ଶୈଳର ମୂଳ ଲେଖକ ପୂଜ୍ୟ ସୁରେନ୍ଦ୍ର ବାବୁ, ସୁରେନ୍ଦ୍ର ମହାନ୍ତି, ଇଏ ପତ୍ରିକାର ଏଡିଟର। ଆଜି ସେ ଖବରକାଗଜର ଏଡିଟର ଆଦରଣୀୟ ତନୟା, ଏଇଟା ତେଣୁ ଖୁସିର। 34 ବର୍ଷର ଜଣେ ନୂଆ ପିଢ଼ିର ଓଡ଼ିଆ ଆଗାମୀ ଶତାବ୍ଦୀ ପର୍ଯ୍ୟନ୍ତ ଦିଗ୍ଦର୍ଶନ ଦେବ ଏ ଖବରକାଗଜ ମାଧ୍ୟମରେ, ଏଇଟା ମୋ ପାଇଁ ଓଡ଼ିଆ ଭାବେ ଏକ ବହୁତ ଆତ୍ମବିଶ୍ୱାସର ବିଷୟ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।